ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ପରେ ଲୋକଙ୍କ ମନରେ ଛନକା ପଶିଯାଇଛି। ଏହି ଲିଭର ସିରୋସିସ୍ ରୋଗଟି କ'ଣ, ଏହା କାହିଁକି ହୁଏ ଆଉ ଏହି ରୋଗର ପ୍ରତିକାର କ'ଣ? ଲୋକମାନେ ଏହାକୁ ନେଇକି ଅନେକ ପ୍ରକାର ୟୁଟ୍ୟୁବ୍ ୟା ଗୁଗଲରେ ସର୍ଚ୍ଚ କରିବା ଆରମ୍ଭ କରିସାରିଛନ୍ତି। ତେବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓଟିରେ କହିବି ଏହି ଲିଭର ସିରୋସିସ୍ ରୋଗଟି କ'ଣ, ଏହାର ଲକ୍ଷଣ କ'ଣ ଆଉ ଏହି ରୋଗରୁ ଆପଣମାନେ କେମିତି ନିଜକୁ ବଞ୍ଚେଇ ପାରିବେ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିନିଅନ୍ତୁ। ତେବେ ଆସନ୍ତୁ, ଆଉ ସମୟ ନଷ୍ଟ ନକରି ଭିଡ଼ିଓଟି ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଲିଭର ସିରୋସିସ୍ ରୋଗଟି କ'ଣ। ତ ବନ୍ଧୁଗଣ, ଲିଭର ସିରୋସିସ୍ ହେଉଛି ଯକୃତ କୋଷର କ୍ଷୟ ରୋଗ। ଲିଭର ଜନିତ ରୋଗର ଏହା ହେଉଛି ଶେଷ ଷ୍ଟେଜ୍। ଏହି ରୋଗ ହେଲେ ଲିଭର ଭିତରେ କଳା ଚିହ୍ନ ଭଳି ଟିସୁ ତିଆରି ହୁଏ। ଲିଭରରେ ଥିବା ଏହି କଳା ଚିହ୍ନକୁ ଫାଇବ୍ରୋସିସ୍ ଟିସୁ ବୋଲି କୁହାଯାଏ। ଏହି ଟିସୁ ତିଆରି ହେଲେ ଲିଭରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଫାଇବ୍ରୋସିସ୍ ଟିସୁ ଯୋଗୁଁ ସାଧାରଣ ଟିସୁ ବି ପ୍ରଭାବିତ ହୋଇଥାଏ ଆଉ ଏହି ଫାଇବ୍ରୋସିସ୍ ଟିସୁଟି ସାଧାରଣ ଟିସୁକୁ ଖରାପ କରି ଲିଭରକୁ ମଧ୍ୟ ଖରାପ କରିଦିଏ। ତ ବର୍ତ୍ତମାନ ଆମେ ଜାଣିଲେ ଲିଭର ସିରୋସିସ୍ ରୋଗଟି କ'ଣ। ଏବେ ଆସନ୍ତୁ ଜାଣିବା ଏହି ରୋଗର ଲକ୍ଷଣ କ'ଣ। ତେବେ ସୂଚନା ଅନୁସାରେ ଏହି ରୋଗର ଲକ୍ଷଣ ହେଉଛି, ଲିଭର ସିରୋସିସ୍ ରୋଗ ହେଲେ ଥକାପଣ ଅନୁଭବ ହୁଏ। ଲିଭର ସିରୋସିସ୍ ରୋଗୀ ଦୁର୍ବଳ ଅନୁଭବ କରନ୍ତି। ରୋଗ ହେଲେ ଭୋକ କମିଯାଇଥାଏ। ବିନା କାରଣରେ ଶରୀରର ଓଜନ ହ୍ରାସ ପାଏ। ବାନ୍ତି ଲାଗିବା ସହ ବାନ୍ତି ମଧ୍ୟ ହୋଇଥାଏ। ପାଦ ଓ ହାତ ନାଲି ପଡ଼ିଯାଏ। ତଳି ପେଟରେ, ଡାହାଣ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଥାଏ। ରୋଗ ଅଧିକ ଦିନ ରହିଲେ ଲକ୍ଷଣରେ ପରିବର୍ତ୍ତନ ବି ହୋଇଥାଏ। ଦେହ ହାତରେ କାଛୁ କୁଣ୍ଡିଆ ହୋଇଥାଏ। ଗୋଡ଼ର ତଳଭାଗ ଫୁଲିବା ଆରମ୍ଭ ହୋଇଯାଏ। ଜଣ୍ଡିସ୍ ଭଳି ରୋଗ ହୋଇଥାଏ। ଶରୀରରେ କୌଣସି ସ୍ଥାନରେ କଟିଗଲେ ରକ୍ତ ବନ୍ଦ ହେବାର ବିଳମ୍ବ ହୁଏ। ଅଧିକ ଗୁରୁତର ବ୍ୟକ୍ତିଙ୍କଠାରେ ବ୍ୟବହାରର ପରିବର୍ତ୍ତନ ଦେଖାଯାଏ। ପାକସ୍ଥଳୀ, ଭେନ୍, ଖାଦ୍ୟନଳୀରୁ ନିମ୍ନ ଭାଗରୁ ରକ୍ତ ପଡ଼ିବା ବି ଷ୍ଟାର୍ଟ ହୋଇଯାଏ। ତେବେ ଏସବୁ ଥିଲା ଏହି ରୋଗର ଲକ୍ଷଣ ଗୁଡ଼ାଏ। ତେବେ ଆସନ୍ତୁ ଜାଣିବା କାହିଁକି ଲିଭର ସିରୋସିସ୍ ରୋଗ ହୁଏ। ତେବେ ସୂଚନା ଅନୁସାରେ ଲିଭର ସିରୋସିସ୍ ହେବାର ମୁଖ୍ୟ କାରଣ ଅଧିକ ଦିନ ଧରି ମଦ ପିଇବା। ବର୍ଷ ବର୍ଷ ଧରି ମଦ ପିଇବା ଯୋଗୁଁ ଏଭଳି ରୋଗ ହୋଇଥାଏ। ହିରୋଇନ୍ ଭଳି ଡ୍ରଗ୍ସ ଖାଉଥିବା ଲୋକଙ୍କୁ ମଧ୍ୟ ଏଭଳି ରୋଗ ହୁଏ। ଲିଭରରେ ଚର୍ବି ଜମା ହେବାରୁ ରୋଗ ବଢ଼ିଥାଏ। ତେବେ ଆସନ୍ତୁ ଆମେ ଜାଣିବା ଏହି ରୋଗର ପ୍ରତିକାର କ'ଣ, କ'ଣ କଲେ ଆମେ ଏହି ରୋଗଠାରୁ ବଞ୍ଚିପାରିବା। ତେବେ ଲିଭର ସିରୋସିସ୍ ରୋଗର ପ୍ରତିକାର ହେଉଛି, ପ୍ରତିକାରରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ଏହି ରୋଗରେ କୌଣସି ସ୍ଥାୟୀ ପ୍ରତିକାର ନଥାଏ। ରୋଗୀଙ୍କୁ ମଦ ପିଇବାକୁ ବାରଣ କରାଯାଇଥାଏ। ସୁସ୍ଥ ଡାଏଟ୍ ପାଇଁ ପରାମର୍ଶ କରାଯାଇଥାଏ। ଫଳମୂଳ ଓ ପନିପରିବା ଖାଇବାକୁ କୁହାଯାଏ। ଶରୀର ଓଜନ ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ସୁରକ୍ଷିତ ଶାରୀରିକ ସମ୍ପର୍କ ରଖିବାକୁ ପରାମର୍ଶ ଦିଆଯାଇଥାଏ। ଯଦି ଆପଣମାନେ ବି ଅଧିକ ମଦ ପିଅନ୍ତି, ତାହେଲେ ମଦଠାରୁ ଦୂରେଇ ରୁହନ୍ତୁ। ଏଭଳି ରୋଗ ହେବାରୁ ବି ନିଜକୁ ବଞ୍ଚାନ୍ତୁ ଆଉ ନିଜ ପରିବାର କଥା ଭାବନ୍ତୁ ଆଉ ଭଲ ଫଳମୂଳ ସହିତ ପନିପରିବା ଜାତୀୟ ଖାଦ୍ୟ ଖାଆନ୍ତୁ। ଏହା ଥିଲା ଲିଭର ସିରୋସିସ୍ ରୋଗ କ'ଣ, ଏହାର ଲକ୍ଷଣ କ'ଣ ଏବଂ ଏହାର ପ୍ରତିକାର କ'ଣ। ପୁଣି ଆମର ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।